ରାଜ୍ୟରେ 4000 ପାର କଲା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 4445 ନୂଆ ପଜିଟିଭ। କ୍ୱାରେଣ୍ଟିନରୁ 2574 ଲୋକାଲ କେସ 1871। ସୁନ୍ଦରଗଡ଼ ସର୍ବାଧିକ 722, ଖୋର୍ଦ୍ଧାରୁ 587 ପଜିଟିଭ, ପୁଣି 4 ମୃତ। ମହାରାଷ୍ଟ୍ରରେ ବେକାବୁ ସଂକ୍ରମଣ, 24 ଘଣ୍ଟାରେ 503 ମୃତ। 68631 କରୋନା ପଜିଟିଭ ଚିହ୍ନଟ। ମେ 1 ତାରିଖ ସକାଳ 7ଟା ଯାଏଁ କର୍ଫ୍ୟୁ ଜାରି। ମୁମ୍ବାଇରେ 1188 କୋଠା ସିଲ୍, ଅତ୍ୟାବଶ୍ୟକ ଜରୁରୀ ନଥିଲେ ଘରୁ ବାହାରିବା ମନା। ସଂକ୍ରମଣ ରୋକିବାକୁ ବିଏମ୍ସି ଆପଣାଇଲା ପୂର୍ବ ବର୍ଷର ରଣକୌଶଳ। ଆଜିଠାରୁ ପୁଣି ଲାଗୁ ହେବ ହାଟ ଓ ବଜାରରେ ବିକେନ୍ଦ୍ରୀକରଣ ବ୍ୟବସ୍ଥା। ସାମାଜିକ ଦୂରତ ଓ ମାସ୍କ ନଥିଲେ ସିଲ୍ ହେବ ଦୋକାନ। ବିଭିନ୍ନ ମାର୍କେଟରେ କଡ଼ାକଡ଼ି ହେବ କଟକଣା। ଆସନ୍ତାକାଲି ମା' ତାରାତାରିଣୀଙ୍କ ଯାତ୍ରା ସମ୍ପୂର୍ଣ୍ଣ କଲା ବନ୍ଦ କଲା ଜିଲ୍ଲା ପ୍ରଶାସନ। ମାଙ୍କ ଦର୍ଶନ ନିମନ୍ତେ ଯାଇପାରିବେ ନାହିଁ କୌଣସି ଭକ୍ତ। ସର୍ବସାଧାରଣଙ୍କ ଦର୍ଶନ ଉପରେ ଲାଗିଲା କଟକଣା। ଭିଡ଼କୁ ଦୃଷ୍ଟିରେ ରଖି ପଦକ୍ଷେପ ନିଆଯାଇଥିବା ସୂଚନା। ଶ୍ରୀମନ୍ଦିରରେ ଆଜିଠୁ ଆରମ୍ଭ ହେଲା ନୂଆ ଏସ୍ଓପି। ରାଜ୍ୟ ବାହାର ଶ୍ରଦ୍ଧାଳୁଙ୍କ ପାଇଁ କୋଭିଡ୍ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ। ଖୋଲାଯାଇଛି ନୂଆ କିଓସ୍କ। ସେଭଳି ସେବାୟତ କରୋନା ପଜିଟିଭ୍ ପରେ ବନ୍ଦ ହେଲା ଶ୍ରୀଲିଙ୍ଗରାଜଙ୍କ ମନ୍ଦିର। ଅନ୍ତରାଜ୍ୟ ବସ୍ ଚଳାଚଳ ଉପରେ ଆଜିଠୁ କଟକଣା। ବାହାର ରାଜ୍ୟରୁ ଓଡ଼ିଶାକୁ ଏବଂ ଓଡ଼ିଶାରୁ ବାହାର ରାଜ୍ୟକୁ ଯାଇପାରିବେ ନାହିଁ ବସ୍। ପଡ଼ୋଶୀ ରାଜ୍ୟରେ ସଂକ୍ରମଣ ବୃଦ୍ଧିକୁ ଦେଖି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଶିକାରୀ ଗୁଳିରେ ମହିଳା ଗୁରୁତର, ଜଙ୍ଗଲରେ ଜାଳେଣୀ କାଠ ଗୋଟାଉଥିବା ବେଳେ ବାଜିଲା ଗୁଳି। ପୋଲିସ ଭୟରେ ମହିଳାକୁ ଶିକାରୀ ନିଜ ହେପାଜତରେ ରଖିଥିବା ଅଭିଯୋଗ। ଗଞ୍ଜାମ ଜରଡ଼ା ଡାବୁଥାଳି ଗାଁରୁ ଆସିଲା ଅଭାବନୀୟ ଘଟଣା। ଏବଂ କଟକ ନିଆଳିରେ ପୁଣି ମେଣ୍ଢା ମୃତ୍ୟୁ, ମାସକରେ ତୃତୀୟ ଥର ପାଇଁ ମେଣ୍ଢା ବଡ଼କ। ବାଘମରା ଗାଁରେ 5 ମେଣ୍ଢାଙ୍କ ମୃତ୍ୟୁ। ଘଟଣାସ୍ଥଳରେ ବନବିଭାଗ ଟିମ୍ର ତଦନ୍ତ ଜାରି। ଆତଙ୍କରେ ମେଣ୍ଢା ଚାଷୀ।